G23 ନେତା ଅଛନ୍ତି, ସେ G23 ନେତା ମାନେ ବିଗତ ଦିନରେ ଏକ ପ୍ରକାର ବିଦ୍ରୋହର ଆଭାସ ଦେଇସାରିଥିଲେ, ଯେତେବେଳେ କି ଗୈରିକ ପଗଡ଼ି ପିନ୍ଧି ଜାମ୍ମୁ କାଶ୍ମୀରରେ ଏକ ସଭାର ଆୟୋଜନ କରିଥିଲେ। ସେଇ କଥାରୁ କଂଗ୍ରେସ ଠୋରି ସାରିଛି ଯେ ସେମାନେ କଂଗ୍ରେସ ସହିତ ନାହାନ୍ତି ବା ଗାନ୍ଧୀ ପରିବାର ସହିତ ନାହାନ୍ତି ଜମା। ଆଉ ଗାନ୍ଧୀ ପରିବାରକୁ ବିକଳ୍ପ କରି ଯଦି କୌଣସି ନେତା ଆଜି ବି କଂଗ୍ରେସରେ ରହିବେ, ନିଶ୍ଚିତ ଭାବେ କଂଗ୍ରେସର ଯୋଉ କଥା କଂଗ୍ରେସର ନେତା ଉଠାଉଥିଲେ ଯେ ବିଜେପିର କିଛି କଥାକୁ ଲୋକ ପସନ୍ଦ କରୁନାହାନ୍ତି, ସେଥିପାଇଁ ତ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଦରକାର ରାଜ୍ୟ ଏଣୁ ସେଇ ଦେଶରେ। ଏଣୁ ସେଇ ବିରୋଧୀ ଦଳ ପାଇଁ ନିହାତି ପାରିବାରିକ ରାଜନୈତିକ ବାଦରୁ ଉର୍ଦ୍ଧ୍ୱ ରହିବା ଦରକାର। ସାମ୍ପ୍ରତିକ ପିଢି ବର୍ତ୍ତମାନ ପରିବାରବାଦର ରାଜନୈତିକ ପିଢିକୁ ବିଲକୁଲ ପସନ୍ଦ କରୁନାହାନ୍ତି। ଆଉ ଗୋଟେ କଥା, ଏଇ କଥାରେ ଯୋଉ ଉପେକ୍ଷା କରାଯାଇଛି, ସେଇ ଉପେକ୍ଷା ଫଳରେ କଂଗ୍ରେସ ସ୍ପଷ୍ଟ ଭାବେ ନିରବ ଭାବେ କହିଦେଇଛି ଯେ ମୁଁ ବୈଷ୍ଣବ କହିବି ନାହିଁ, ଚିତି କରି ମାରିଲେ ବଞ୍ଚିବ ନାହିଁ। ଆପଣ ଦେଖିଥିବେ ଶୁଣିଥିବେ କଥା, ସେଇ ମର୍ମରେ ହେଲା। କଇଁଚ ଗୋଟେ ଯାଉଥିଲା, ସାଧୁକୁ ପଚାରିଲେ କଇଁଚ ମରିବ କେମିତି, ସେ ସିଧାସଳଖ କହିଲେ ଚିତି କରି ମାରିଦେଲେ କଇଁଚଟା ବଞ୍ଚିବନି, ସରିଲା। ମୁଁ ବୈଷ୍ଣବ କହିବିନି, ଚିତି କରି ମାରିଲେ ବଞ୍ଚିବନି। ସେଭଳି ଭାବେ ଆଜି କଂଗ୍ରେସ ସେ G23 ଜଣକୁ ଉତ୍ତର ଦେଇଛି। ଆଉ G23 ଜଣକୁ ଛାଡି ଯଦି ଆଜି ଯୋଉ ଲୋକମାନଙ୍କ ଭିତରେ ଏଭଳି ମାନେ ଗୁରୁତ୍ୱପୂର୍ଣ୍ଣ ନେତାମାନଙ୍କ ଉପରେ ଆସ୍ଥା ବିଶ୍ୱାସ ରହିଛି, ସେମାନଙ୍କୁ ଛାଡି ଯଦି କଂଗ୍ରେସ ପ୍ରଚାର କରୁଛି, ନିହାତି ଏହା ଉପରେ କଂଗ୍ରେସ ଉପରେ ଗୋଟେ ବଡ ପ୍ରଭାବ ପଡିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଆଉ ହୁଏତ ସେମାନଙ୍କର ରାଜନୈତିକ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି କଂଗ୍ରେସ କଥା ଚିନ୍ତା ନ କରିପାରେ ବା କଂଗ୍ରେସ ପାର୍ଟି ଭାରତୀୟ ଜନତା ପାର୍ଟିର କଥା ଚିନ୍ତା ନ କରିପାରେ, କିନ୍ତୁ ସାଧାରଣ ଜନତା ଏବଂ ଗଣମାଧ୍ୟମ ନିଶ୍ଚିତ ଭାବେ ଯେକୌଣସି ରାଜନୈତିକ ଦଳର କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯେହେତୁ ସେମାନେ ଗଣତନ୍ତ୍ରର ରାଷ୍ଟ୍ରକୁ ଚଲେଇବେ ଏବଂ ଯୋଉଟାକି ଆମର ମିଡିଆ ବନ୍ଧୁମାନେ ହେଲେ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ଏଣୁ ସେମାନେ ପ୍ରତି କଥାକୁ ବିଶ୍ଳେଷଣ କରିବା ଆବଶ୍ୟକତା ରହିଛି।